ଗଦାଧରପୁରରେ ଏଠି ଆର ମାହାତ୍ମ୍ୟ କ'ଣ ଅଛି? ଇଏ ତ ଆଜ୍ଞା ଦୀର୍ଘ 45 ବର୍ଷ ଉପରୁ ଏ ମାନେ ତଳକୁ ଆରମ୍ଭ ହୋଇଛି। ଏହାର ଯେତେବେଳେ ମାହାତ୍ମ୍ୟ, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏଠିକି ଆସି ପହଞ୍ଚନ୍ତି। ମୁଁ ଆର ସେକ୍ରେଟାରୀ ଅଛି। ମୁଁ ଆର ମଧ୍ୟ ଯେତେବେଳେ ଦୋକାନ ରସିଦ ବସାଉଥିଲି କାଲି, ମୁଁ ଦେଖିଲି ଯେ କଲିକତାରୁ ମଧ୍ୟ ଏଠି ଲୋକ ଆସିଛନ୍ତି। ମୁଁ ପଚାରିଲି, ଆପଣଙ୍କ ଘର କେଉଁଠି? ନା, ଆମେ କଲିକତାରୁ ମଧ୍ୟ ଆସିଛୁ। ତେଣୁ ଏ ଗ୍ରହରାଜଙ୍କର ଏତେ ମହିମା, ଯାହାକି ଆମର ଆମ ଜିଲ୍ଲା ଛାଡ଼ିକି ମଧ୍ୟ ସେ ବାହାର ରାଜ୍ୟରୁ ମଧ୍ୟ ଲୋକ ଏଠାରେ ଆସି ପ୍ରବେଶ କରିଛନ୍ତି। ଏବଂ ଏ ଯାତ୍ରାକୁ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆମେ ରଖିଛୁ। ଆଉ ଏଇ ଯାତ୍ରା ପାଇଁ ଆମେ ପ୍ରଶାସନିକ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରିଛୁ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଏଠାରେ ଖୋଲିଛୁ। ଫାୟାର ଷ୍ଟେସନ ମଧ୍ୟ ଆଣିକି ଏଠାରେ ନିଯୁକ୍ତି ଦେଇଛୁ ଏବଂ ଆମର ଆରକ୍ଷୀ ବାହିନୀ ଏବଂ ବଡ଼ ବଡ଼ ଅଫିସର, ତହସିଲଦାର, ବିଡ଼ିଓ, ଏସ୍ ଡି ଓ ସମସ୍ତେ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପାଣି ଢାଳୁଛନ୍ତି, ତାଙ୍କର ମାନସିକ ପୂରଣ ପାଇଁ ଆମର ଏଠି ମହାଯଜ୍ଞ ଚାଲିଛି। ଏହି ମହାଯଜ୍ଞରେ ମୁକ୍ତ ହସ୍ତରେ ସେମାନେ ମଧ୍ୟ ଦାନ କରୁଛନ୍ତି। ତାଙ୍କର ଇଷ୍ଟ ଖଣ୍ଡନ ପାଇଁ ସେମାନେ ଏଠାରେ ଆସିକି ଦାନ କରୁଛନ୍ତି ଏବଂ ଏହା ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଯେଉଁ କମିଟି ଅଛି, 15 ଜଣ କମିଟି ଏବଂ ଏ ଗାଁର ସମସ୍ତେ ସଭ୍ୟ, ସମସ୍ତେ ଖୁବ୍ ସୁନ୍ଦର ଭାବରେ ଆମକୁ ଏଠି ସାହାଯ୍ୟ କରୁଛନ୍ତି ଏବଂ ଆମର ସମସ୍ତଙ୍କ ସାହାଯ୍ୟରେ ଏ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଚଳିତ ବର୍ଷ କେତେ ସମାଗମ ହେଉଛି? ଚଳିତ ବର୍ଷ ପ୍ରାୟ ଆମର ଲକ୍ଷାଧିକ ଲୋକ ଏଠି।